ପରିଶେଷରେ ମୋଦି ସରକାର ପାର୍ଲାମେଣ୍ଟରେ ୱାକଫ୍ ସଂଶୋଧନ ବିଲ୍ ଆଗତ କଲେ। କେବଳ ସେ ସଂସଦରେ ୱାକଫ୍ ସଂଶୋଧନ ବିଲ୍ ଆଗତ କରିନାହାନ୍ତି, ବରଂ ପାର୍ଲାମେଣ୍ଟରେ ସପକ୍ଷରେ 288 ଜଣ ସାଂସଦ ଭୋଟ ଦେଇଥିବା ବେଳେ ବିପକ୍ଷରେ ଇଣ୍ଡିଗଠବନ୍ଧନର 232ଟି ମାତ୍ର ଭୋଟ ପାଇଛି ଏବଂ ଲୋକସଭାରେ ତାହା ପାରିତ ହୋଇଯାଇଛି। ଏବଂ ବର୍ତ୍ତମାନ ରିପୋର୍ଟ ପ୍ରସ୍ତୁତ ହେଲା ବେଳକୁ ରାଜ୍ୟସଭାରେ ସେଥିପାଇଁ ବିତର୍କ ଜାରି ରହିଛି ଏବଂ ରାଜ୍ୟସଭାରେ ମଧ୍ୟ ଅନୁମେୟ ଯେ ସମ୍ପୂର୍ଣ୍ଣ ଭାବରେ ବିଲ୍ଟି ପାରିତ ହୋଇଯିବ। ମୁସଲମାନ ସଂଗଠନ ଏବଂ ମୁସଲମାନ ନେତାମାନଙ୍କର ସମ୍ପୂର୍ଣ୍ଣ ଭାବରେ ଧମକ ସତ୍ତ୍ୱେ ଏପରିକି ପ୍ରତ୍ୟେକ ସହରରେ ଶାହିନବାଗ ସୃଷ୍ଟି କରି ଦିଆଯିବ, କୃଷକ ଆନ୍ଦୋଳନ ଭଳି ପରିସ୍ଥିତି ସୃଷ୍ଟି କରି ଦିଆଯିବ, ଏପରି ଧମକ ଦେବା ସତ୍ତ୍ୱେ ମଧ୍ୟ ମୋଦି ସରକାର ୱାକଫ୍ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି ଏବଂ ବିତର୍କ ବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ସଂସଦରେ ପାରିତ ହେଉଥିବା ବିଲ୍ ବା ସରକାରଙ୍କର ବିଲ୍, ଏ ଦେଶର ବିଲ୍କୁ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ ଏବଂ ସେ ଚେତାଇ ଦେଇଛନ୍ତି କାହାରି ଧମକରେ ସେ ବା ତାଙ୍କ ସରକାର ନଇଁବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାହା ନ୍ୟାୟୋଚିତ ତାହା ହିଁ କରାଯିବ। କାରଣ ୱାକଫ୍ ବୋର୍ଡ଼ର ଯେଉଁ କଂଗ୍ରେସ ସରକାର 2013 ମସିହାରେ ସଂଶୋଧନ ଆଣିଥିଲେ, ସେଥିରେ 2013 ମସିହା ପରଠାରୁ ଅନେକ ଜମିକୁ ୱାକଫ୍ ବୋର୍ଡ଼ ନିଜ ଜମି ଭାବରେ ଆତ୍ମଘୋଷିତ କରି ନିଜ ନାଁକୁ ନେଇ ଆସୁଛନ୍ତି ଏବଂ ତା ପାଇଁ ଅପିଲ କରିବା ମଧ୍ୟ କୌଣସି ବ୍ୟବସ୍ଥା କୋର୍ଟକୁ ଯାଇ କରିବାର ବ୍ୟବସ୍ଥା ନଥିବାରୁ କେହି ତା ବିରୁଦ୍ଧରେ କିଛି କରିପାରୁନନ୍ତି। ଏଭଳି ଏକ ଅସଙ୍ଗତ ଆଇନକୁ ପରିବର୍ତ୍ତନ ହେବାର ଅଛି ଏବଂ ୱାକଫ୍ ଆଇନରେ ମୁସଲମାନ ସମ୍ପ୍ରଦାୟର ସବୁ ବର୍ଗର ଲୋକ କିପରି ପ୍ରତିନିଧିତ୍ୱ ହୋଇପାରିବ ଏବଂ ତାର ସମ୍ପତ୍ତିରୁ ମୁସଲମାନ ସମ୍ପ୍ରଦାୟର ଗରିବ ଅବହେଳିତ ଶିଶୁ ସମସ୍ତଙ୍କୁ ଏବଂ ତାର ସୁଫଳ ମିଳିପାରିବ, ସେଥିରୁ ଲାଭ ମିଳିପାରିବ, ସେଥିପାଇଁ ମଧ୍ୟ ଏହି ସଂଶୋଧନ ବିଲ୍ରେ ବ୍ୟବସ୍ଥା କରାଯାଇଛି। ୱାକଫ୍ ଏକ ଟ୍ରଷ୍ଟ ବୋଲି ନୂଆ ବିଲ୍ରେ ଘୋଷଣା କରିବା ପାଇଁ ପ୍ରସ୍ତାବ ରଖାଯାଇଛି ଏବଂ ଟ୍ରଷ୍ଟ ଆଇନ ଅନୁଯାୟୀ ଏହା ପରିଚାଳିତ ହେବା ଉଚିତ। ତେଣୁ ପୂର୍ବ ସରକାର କେବଳ ସଂଖ୍ୟାଲଘୁଙ୍କୁ ତୁଷ୍ଟିକରଣ କରିବା ପାଇଁ, ତାଙ୍କ ଭୋଟ ବ୍ୟାଙ୍କରୁ ଭୋଟ ନେଇ ଜିତିବା ପାଇଁ ୱାକଫ୍ ଆଇନରେ ଅନେକ କିଛି ଅସଙ୍ଗତ ବିଷୟକୁ ଆଇନ ମଧ୍ୟରେ ରଖିଛନ୍ତି, ଯାହାକି ବର୍ତ୍ତମାନ ସରକାର ଏବଂ ପ୍ରତ୍ୟେକ ବ୍ୟକ୍ତି ତାର ଶିକାର ହେଉଛନ୍ତି। ତେଣୁ ଏହି ନୂତନ ଆଇନ ପାସ୍ ହେଲା ପରେ, କାର୍ଯ୍ୟକାରୀ କରାଯିବା ପରେ ନିଶ୍ଚିନ୍ତ ଭାବରେ ଏକ ଭଲ ବ୍ୟବସ୍ଥା ଭିତରେ ୱାକଫ୍ ବୋର୍ଡ଼ ଏବଂ ତାର ଆଇନ ଚାଲିବ ଏବଂ ସମସ୍ତ ନ୍ୟାଯ୍ୟ ଦାବି ପାଇଁ ଅଦାଲତରେ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରିପାରିବେ ଏବଂ ନ୍ୟାୟାଳୟ ଯାହା ବିଚାର କରିବେ ଠିକ୍ ବୋଲି ଚିନ୍ତା କରିବେ, ସେ ତଦନୁଯାୟୀ ରାୟ ଦେଇ ସମସ୍ତଙ୍କ ଆଇନ ସମ୍ପତ୍ତିର ସୁରକ୍ଷା ମଧ୍ୟ କରାଯାଇପାରିବ।